ଏ ଅଞ୍ଚଳର ଲୋକେ ଖାସ କରି ପାନ ଚାଷ କରିଥାନ୍ତି ଆଉ ପାନ ଚାଷରୁ ଯାହା ବି ଅର୍ଥ ଉପାର୍ଜନ ହୋଇଥାଏ ତାକୁ ନେଇକି ସେମାନେ ଚଳିଥାନ୍ତି ଆଉ ମୋଟାମୋଟି ଭାବରେ ଯଦି କହିବା ଗାଁର 70-80% ଲୋକ ପାନ ଚାଷ କରିଥାନ୍ତି ତେବେ କେମିତି ପାନ ଚାଷ ହୋଇଥାଏ ବର୍ଷକୁ କେତେ ଥର କରିଥାନ୍ତି ସେଥିରୁ କେତେ ଧନ ଉପାର୍ଜନ ହୁଏ ଆଉ ଯେହେତୁ କି ଏଇ ଅଞ୍ଚଳଟି ବନ୍ୟା ବାତ୍ୟା ସବୁବେଳେ ପ୍ରଭାବିତ ରହିଥାଏ ସେହି ସମୟରେ ସରକାର ଏମାନଙ୍କୁ କେତେ ସହାୟତା କରିଥାନ୍ତି ଏସବୁ ଜିନିଷକୁ ପଚାରିବା ମାଉସୀ ଆମେ ଦେଖୁଛୁ ସବୁଆଡ଼େ ଯଦି ଦେଖିବା ପାନ ଯେଉଁ ରହିଛି ବରଜ ରହିଛି ପାନ ଚାଷ ହେଉଛି ପାନ ଚାଷରୁ ଭଲ ଲାଭ ହେଉଛି ଲାଭ ହୁଏ ଆଉ କେମିତି କ'ଣ କେତେ ପରିବାର ଚାଷ କରନ୍ତି ଆମର ଏଇ ଯେଉଁ ଅଞ୍ଚଳରେ ପ୍ରାୟ ଅଧିକାଂଶ ଲୋକ ପାନ ବରଜ କରନ୍ତି ସେଇଥିରୁ ତାଙ୍କ ଜୀବିକା ନିର୍ବାହ କରନ୍ତି ପରିବାର ଆଉ ବାତ୍ୟା ବନ୍ୟା ତ ଜାଗାରେ ସବୁବେଳେ ଲାଗିକି ଥାଏ ସେହି ସମୟରେ କେମିତି କର କେମିତି ଆଉ କରିବୁ ସେମିତି ମରିଯାଏ ପୁଣି ଧାର କରଜ କରୁ ଫେରେ ତାକୁ ଉଠାଉ ଫେରେ ତୋର ବାତ୍ୟାରେ ତ ସବୁ ବୁଡ଼ି ଯାଇଛି ପାନ ସବୁ ସଢ଼ି ଯାଇଛି ମରିଯାଇଛି ଫେରେ ତାକୁ ସଜାଡ଼ିକିରି ନ ନଗେଇଛୁ ସରକାର ତ କହିଛନ୍ତି ରିକଭରି ଦେବେ ଆଉ ଫନି ବାତ୍ୟା ବେଳେ ବି ତ ପଇସା ମିଳିଥିବ ନାଇଁ ଫନି ବାତ୍ୟାରେ ମିଳିନି କି ଇତରେ ବି ମିଳିନି ଧାର କରଜ ଯଦି ସୁଝି ନ ପାରେ ସେ ପୁଣି କ'ଣ କେମିତି କରେ କ'ଣ କରିବା ଜୀବନ ହାରିଦେବେ ଆଉ କ'ଣ କରିବା ଏମିତି ହେଇଛି ଘଟଣା କ'ଣ କେମିତି ହେଇଛି କେମିତି ଆଉ ସୁଝି ନ ପାଇଲେ କର୍ଜ ସୁଝିଲେ ତା ମାଗିଲେ ପଇସା ମାଗିଲେ ଆଉ ସେ ନ ସୁଝି ପାରିକିରି ଜୀବନ ହାରିଲେ ଆଉ କ'ଣ କରିବେ କିଏ ରସି ନ କହିଦେଲା କିଏ ବିଷ ଖାଇଦେଲା କ'ଣ କେମିତି ହୁଏ ଗାଁରେ ସ୍ଥିତି କ'ଣ ହୁଏ ଯେତେବେଳେ ଧାର କରଜ ହୁଏ ସୁଝି ନ ପାରନ୍ତି କ'ଣ ସ୍ଥିତି କ'ଣ ହୁଏ କ'ଣ ଆଉ ହବ ତ ବିଷ ଖାଇବେ ନହେଲେ ଦୌଡ଼ି ନଗେଇବେ ନହେଲେ ଆତ୍ମହତ୍ୟା କରିବା ଲୋକ ଆସିବେ ଯାହାଠୁ କର୍ଜ କିରି ଆଣିଥିବେ ଦଲମା ଆଣିଥିବେ କି ଖାଳିଆ ଆଣିଥିବେ କି ବିଞ୍ଚଣା ଆଣିଥିବେ ତାକୁ ଯଦି ପଇସା ନ ଦେଇପାରିବେ ଏଇ ଦିନକୁ ଆମେ କହିଛୁ ନେଇକି ନ ପହଞ୍ଚାଇ ପାଇଲେ ସେ ଆଉ କ'ଣ କରିବେ ବିଷ ଖାଇବେ ମରିବେ ସରକାର ଶୁଣୁନାହାନ୍ତି ଆପଣଙ୍କ କଥା କ'ଣ ସେ ସଦାବେଳେ ଆଉଛନ୍ତି କହୁଛନ୍ତି ଆମେ ଦେବୁ ତମେ ଆଣ ତମ ଆଧାର କାର୍ଡ଼ ଆଣ ତମ ଭୋଟ ପରିଚୟ ପତ୍ର ଆଣ ତମର ଅମୁକ ଆଣ ସମୁକ ଆଣ ନେଇକିରି ଯାଉଛନ୍ତି ଦେଖିକି ଯାଉଛନ୍ତି ଦେଲାବେଳକୁ କିଛି ନାହିଁ ସରପଞ୍ଚ ଗାଁକୁ କେତେ ଥର ଆସନ୍ତି ଗାଁକୁ ସରପଞ୍ଚ କାହିଁ ଦେଖା ନାହିଁ ଦେଖା ନାହିଁ ସରପଞ୍ଚର ଦେଖା ନାହିଁ ସରପଞ୍ଚ ଭୋଟ ଦେଲାବେଳେ କହିଥିଲେ କେତେ ଥର ଆସିବି ଗାଁକୁ ବୋଲି କହିଥିଲେ କଥା ଦେଇଥିଲେ କିଏ ଜାଣି ସେ ମଣିଷକୁ କହିଥିବ ନା ଆମେ ମାଇବେ କେମିତି ଜାଣୁ ତମେ ବି ତ ଭୋଟ ଦେଇଛ ସରପଞ୍ଚ ଯଦି କଥା କହିବା କେତେ ଥର ଗାଁକୁ ଆସିଛନ୍ତି ଏମିତି ଲୋକଙ୍କ ସହିତ କଥା ହେବା ଦେଖା ହେବା ଭେଟ ହେବା କେତେ ଥର ଆସିଛନ୍ତି ଜମା ଆସନ୍ତିନି ସେଇ ଭୋଟ ବେଳେ ଆସିବେ ଭୋଟ ବେଳେ ଆସିବେ ଭୋଟ ସରିଲି ନାହିଁ ଆଉ ଗାଁକୁ ତମର ରାସ୍ତା କେମିତି କ'ଣ ରାସ୍ତା ପାଇଁ କେବେ କିଛି କହିଛ କାହାକୁ କେତେ ଥର ତ କହିଛୁ ଆଉ କେତେ ଥର ଆଇଛନ୍ତି ମିଡ଼ିଆ କେତେ ଥର କହିଛନ୍ତି ଆଉ କିଛି କରିନି ଆମର ଏଡ଼ ବଡ଼ ପଞ୍ଚାୟତ ଗୋଟେ ଜଳସରପଡ଼ା ପଞ୍ଚାୟତ ଆମର ଡାକେ କିନ୍ତୁ ଆମ ଦୁଆରକୁ ରାସ୍ତା ନାହିଁ ଆମ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ନା ଆମେ ବି ଟିକେ ଦେହ ଖରାପ ହେଲେ ବି ଗୋଟେ ଆମ୍ବୁଲାନ୍ସରେ ଆସିବା ସୁବିଧା ଆପଣ ତ ନିଜେ ଦେଖୁଛନ୍ତି ଗୋଟେ କୌଣସି ସୁବିଧା ଅଛି କିଛି ନାହିଁ ଗୋଟେ ଟ୍ୟୁବ୍ୱେଲ୍ ନାହିଁ କେହିଛି ଜଳସେଚନ କେତେ ସରକାର ନବୀନ ସରକାର କାଢ଼ିଛନ୍ତି ଆମ ପାଇଁ କ'ଣ କରୁଛନ୍ତି ଆମେ ପଡ଼ିଛୁ ଗହିରମଝିରେ ରାସ୍ତା ନାହିଁ ଘାଟ ନାହିଁ କିଛି ନାହିଁ ପୁରୀ ଜିଲ୍ଲାରେ ତ ଯୋଉ କୁହନ୍ତି ଡ୍ରିଙ୍କିଂ ୱାଟର ଟ୍ୟାପ୍ର ସିଷ୍ଟମ କରାଗଲା ଜିଲ୍ଲା ସାରା କରାଗଲା କିଛି ନାହିଁ ଆମ ପାଇଁ ତ ତମ ପାଇଁ ପାନୀୟ ଜଳର କେମିତି କ'ଣ ସୁବିଧା ଆପଣ ତ ଦେଖୁଛନ୍ତି କିଛି ତ ନାହିଁ ଆଉ ଆପଣ ଦେଖି ଦେଖି ଆଇଲେ କିଛି ନାହିଁ କୋଉଠି ପାନୀୟ ଜଳର ସୁବିଧା ଅଛି କୋଉଠି କାହିଁ ଗୋଟେ ବାତ୍ୟାସ୍ଥଳୀ କାହିଁ ଆମେ 3 କିଲୋମିଟର 4 କିଲୋମିଟର ବାଟ ଗଲେ ବାତ୍ୟାସ୍ଥଳୀରେ ପହଞ୍ଚିବୁ ଆମେ ତ ମରିଥିବୁ ଗୋଟେ ବାତ୍ୟା ଆଇଲା ବେଳକୁ ଆମ ପାଇଁ କାହିଁ କ'ଣ ରୋଡ଼ ଖଣ୍ଡେ ତ ହେଇପାରୁନି ଏତେ ଥର ମିଡ଼ିଆ ବାଲା ଆସିକି ରୋଡ଼ ଖଣ୍ଡେ ହେଇପାରୁନି 4 ଥର ଆଇଲେ ମିଡ଼ିଆ ବାଲା ଆଉ ମିଡ଼ିଆକୁ ଡାକିକିରି ଇଏ କରି 4 ଥର ଆସିକିରି ଗଲେଣି ଆଉ ରୋଡ଼ ଖଣ୍ଡେ ରୋଡ଼ ହେଇପାରୁନି ବାତ୍ୟା ଆଶ୍ରୟସ୍ଥଳୀ ଏଠୁ 3 କିଲୋମିଟର କେମିତି କ'ଣ ଏସବୁ ଭିତରେ କେମିତି ଜୀବନ ଚାଲିଛି ସେମିତି ଆଉ ଆମେ କ'ଣ କରିବୁ ଆମେ ତ ବଞ୍ଚିଛୁ ଆଉ ଯାହା ଯେମିତି ହେଇକିରି ଜୀବନ ବଞ୍ଚେଇଛୁ ଆଉ କ'ଣ କରିବୁ ଯେମିତି ଜୀବନ ବଞ୍ଚେଇବା କଥା ଆଉ କ'ଣ କରିବୁ ଯେ ହଁ ସେ ଗାଁରେ କେତେ ବର୍ଷ ହେଲା ଏ ଗାଁକୁ ଆପଣ କେତେ ବର୍ଷ ହେଲା ଆସିଲେଣି ପଚାଶ ବର୍ଷରେ ଗାଁର ବିକାଶ କେତେ ଦେଖିଛନ୍ତି ଉନ୍ନତି କେତେ ଦେଖିଛନ୍ତି କିଛି ଉନ୍ନତି ନାହିଁ କିଛି ଉନ୍ନତି ନାହିଁ କିଛି ନାହିଁ ନା କିଛି ନାହିଁ ସରକାର ତ ଦେଖି ଦେଇକିରି ଖାଲି ସେମିତି ଯିବେ ଗଲା ସେଆଡ଼େ ଆଉ ଆଉ ଗାଁର ପଞ୍ଚାୟତ ଆମ ପଞ୍ଚାୟତ ଲୋକ ତ ସିଏ ବି ଆସିବେନି ସେମିତି ଦେଖି ଦେଇକି ଯିବେ ହଁ କହିବୁ କରିବୁ ଆଉ କିଛି ନାହିଁ ଏଇଟା ସେଠି ପାଣିରେ ବୁଡ଼ିକିରି ରହିଲୁ ଆମେ 15 ଦିନ ଯେକଳ କେହି ଦେଖା ନାହିଁ ନା ଦର୍ଶନ ପାଣିରେ 15 ଦିନ ବୁଡ଼ିକି ରହିଲେ କାହାର ଦେଖା ନାହିଁ ନେତା ବାବୁ ସରପଞ୍ଚ ଯେଉଁମାନଙ୍କୁ ଭୋଟ ଦିଅନ୍ତି ସେମାନେ କିଛି ବ୍ୟବସ୍ଥା କରିଛନ୍ତି ଆଜି ପର୍ଯ୍ୟନ୍ତ ଆଚ୍ଛା ମାଉସୀ ଶୌଚାଳୟ ଅଛି ନା ନାହିଁ ଗାଁରେ ଶୌଚାଳୟ କ'ଣ କିଛି ନାହିଁ ନା କ'ଣ ଅଛି ଭୋଟ ଆମେ ଦେବୁ
ଆମେ କରିଦେବୁ, ଆମେ ରାସ୍ତା କରିଦେବୁ, ଏମିତି କମି ଯାଉଛନ୍ତି ଆଉ କିଛି ନାହିଁ, ଭୋଟ ସରିଲେ ଗଲା କିଛି ଦୁଆରଙ୍କୁ ନାହିଁ, ଯେ ୱାର୍ଡ଼ ମର ହେଉଛି ସେ କ'ଣ କରୁଛି, ସରକାର ଯାହା ଦେଲା ସେ ପାଞ୍ଚ ଜଣ ଛୋଟ ହଉ ବଡ଼ ହଉ ଯାହା ହଉ ପାଞ୍ଚ ଜଣ ତମେ ଦେବ ନା ଆଉ ତେବେ ଯିଏ ଯିଏ ଗରିବ ତାକୁ ନ ଦେଇକିରି ଯିଏ ଧନୀ ତାକୁ ଦେଇ ଚାଲିଯିବ, ଆଉ ତେବେ ତେଣୁ ଭଙ୍ଗା କୁଡ଼ିଆରେ ପଡ଼ିଥାଉ, ଏମିତି ହଇ ଏମିତି ଭୋଟ ଦେଇ ଚାଲିଯିବେ ଗଲା ଆମେ ବସିଲୁ ଆଉ କ'ଣ ସେମିତି ଦେହଗଞ୍ଜ ହେଉଛି ଆଉ ଆଉ ପିଲା ପାଠ ପଢ଼ିବ ନାହିଁ କିଏ ଯେଉଁଟା ଦେହ କ'ଣ ହେଲା କି କ'ଣ ହେଲା ରାତି ଦଶ ହେଲା କି ବାର ହେଲା କି ଯାହା ହେଲା ସେ ଘରେ ପଡ଼ି ମରିବା କଥା ଆଉ କ'ଣ ଅଛି କି ରାସ୍ତା ଅଛି ସେ ଆସିକି ରୁହୁ କହିବ ନା ଆଉ ରାତି ପାଉ ଆଉ ବସିବା ରାତି ପାଇଲେ ନେବା ଯୋଉ ଟୋକେଇରେ ହଉ ନହେଲେ କନ୍ଧୁଅ କରି ହଉ ଯାହା କି ହଉ ଗଲେ ନେଇକି ସେଥିରେ ଗଲେ ଗଲା ଭଲ ହିଁ ଆସିଲେ ଆଉ ଆଚ୍ଛା ଆଉ ତ ସେ ବାଟରେ ଆଉ ତ ସେଇ ଦେଖୁଛ ଆଉ କିଛି ରାସ୍ତା ନାହିଁ ଘଟ ନାହିଁ ଅନ୍ଧକାର ଆଉ ମୋତେ ଦେଖୁନାହିଁ କହୁନାହାନ୍ତି ଗଛ ଗୁଛ ହାଣି ଦିଅ ଗଲା ରାସ୍ତା ସବୁ ଗାଁକୁ ଯିଏ ଗୋଟାଏ ଘର କରୁଛି ତା ଘରୁ ଗୋଟେ ରାସ୍ତା ଆଣୁଛି ନା ନାହିଁ ଆମେ ଏଇଠି ପଚାଶ ଘର କରୁଛୁ ନା ନାହିଁ ରାସ୍ତା ନାହିଁ ନା ଘଟ ନାହିଁ ନା କିଛି